ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଥାନା ଅନ୍ତର୍ଗତ ଗୁଡ଼ିଗାଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଜଣେ ମଦ୍ୟପ ବାପାଙ୍କ ଠେଙ୍ଗାମାଡ଼ରେ ପୁଅର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗୁଡ଼ିଗାଁ ଗ୍ରାମର ମାଧବ ମାଝୀ ଓ ତାଙ୍କ ପୁଅ କୃଷ୍ଣ ମାଝୀଙ୍କ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ହେଉଥିଲା। ତେବେ ଗ୍ରାମବାସୀମାନଙ୍କ ତରଫରୁ ଅନେକ ଥର ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଶନିବାର ଦିନ ରାତିରେ ଉଭୟ ବାପ ପୁଅ ମଦ୍ୟପାନ କରି ନିଶାସକ୍ତ ଥିବା ଅବସ୍ଥାରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ବାପା ମାଧବ ମାଝୀ ଉତ୍ତ୍ୟକ୍ତ ହୋଇ ପୁଅ କୃଷ୍ଣଚନ୍ଦ୍ର ମାଝୀକୁ ଏକ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ପୁଅ କୃଷ୍ଣ ମାଝୀଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ସଦାବେଳେ ପାଟି ଟୁଣ୍ଡ କରୁଥିଲେ, ଗାଁର ଲୋକ ଭଦ୍ର ଭିତରେ ଲୋକ ମିଶା ଡାକି କରି କେତେ ଥର ମିଟିଂ ଫିଟିଂ କରାଇଲେ ତାର ବାପା, ତାକୁ ପୁଅକୁ ବୁଝାଇ ବୁଝାଇ ଥାକିଗଲୁ, ତାର ବାପାକୁ ବୁଝାଇ ବୁଝାଇ ଥାକିଗଲୁ। ମୋର ସହିତ ସେ ସେଇ ଆଜ୍ଞା ରାତି 10 ବେଳେ ଘଟଣାଟା ହେଇଛି। ସେ ତ ବାହାରେ ଯିବାର ଆଜ୍ଞା, ବାହାରେ ଯାଇକରି ପିଆପିଇ କରି କରି ଆସିକରି ଘରେ ଏକା ପାଟି ଟୁଣ୍ଡ ବାପାକୁ ଲାଗୁଥିଲା ସବୁବେଳେ। ତାର ଲାଗି 3-4 ମିଶା ସମାଧାନ କରିଥିଲୁ, ତାଙ୍କର ବାପା ପୁଅକୁ ମିଶାଇବାକୁ ମିଶାଇ ପାରିଲୁ ନାହିଁ। ଆମ ଗାଁ ମୋର ସହିତ ସେ ମନ୍ଦିର ପଡ଼ା ଆଜ୍ଞା, ମୁଇଁ ଗାଁର ଗଣ୍ଡା ଏତିକି ଏକା ଜାଣିବି ଆଜ୍ଞା। ତେବେ କ'ଣ ହେଲା କାଲି ରାତି? କାଲି ରାତି 10 ବେଳେ ପାଟି ଟୁଣ୍ଡ କରାକରି ହେଇକରି ତାର ବାପା ସମାଲି ନାଇଁ କରି ଡରାନି ମାଡ଼ ମାରିବି ବୋଲିକରି ମାରିଦେଲା ଆଜ୍ଞା, ବାଡ଼ିରେ ମାଡ଼ ମୁଣ୍ଡରେ ପୁରା ମରିଗଲା। ଆଉ ଆଜି କିଏ କିଏ ପୋଲିସ ବାଲା ମାନେ ଆଇଛନ୍ତି କି? ହଁ, ପୋଲିସ ବାଲା ମାନଙ୍କୁ ତାକୁ ନିଜେ ନେଇକରି ହେଣ୍ଡା ବାର କରିକରି ପୋଲିସ ବାଲାକୁ ଡାକାଇଛୁ ସାର୍। ତାର ବାପା ଧର ପଡ଼ିଛି? ତାର ବାପା ନିଜେ ଯାଇକରି ସିଲିଣ୍ଡର ହେଲା ସାର୍ କାନାକୁ। କିଏ କାହାକୁ ମାରିଲା? କୁଷ୍ଠକୁ ତାର ବାପା ମାରିଲା, ମାଧବ ମାଝି। ତେବେ ବାପା ମାଧବ ମାଝି ପୁଅକୁ ହତ୍ୟା କରିସାରିବା ପରେ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲେ। ପରେ ଇନ୍ଦ୍ରାବତୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ବାପା ମାଧବ ମାଝିକୁ ଅଟକ ରଖିଛି। ଝାଡ଼ା ହେଉଛି ଆସି ଆଣିଦେଲେ ଗୋଟେ 10 ତବ ତୁରଲେ ହଁ ବୋଲା ସେ 9 ରାତି ମାଲକିନ ଆସିଥିଲା। ଆରି ବେଶୀ ପାଟିଟୁଣ ହେଲା, କାହାକୁ ବି ମାରିନି, ଗୋଟେ ଚାକୁଡ଼ି ବି ମାରିନି, ଖାଲି ପାଟିଟୁଣ୍ଡ ହୋଇଥିଲା। ଆରି ସେ ଘରେ ଯାଇକିନା କଡ ପିଟି ଲାଗିଥିଲା, ଆରେ ଲାତେ ଲାତେ ମାରୁଥିଲା କବାଟକୁ। ଭାଇ ଭାଉଜକୁ ଚୁଟି ଧରିକି ନାଇକି ଜ୍ୟାକେଟ୍ ଆଉଟ ମୋତେ ଗାଳି କରିଥିଲୁ ପରା, ସବୁଦିନ ଗାଳି କରିବୁ ଜ୍ୟାକେଟ୍ ଆଉଟ ବୋଲି କହିଲା ହେନେ। ଭାଉଜ ସେ ଫନସି ଗଛରେ ଯାଇକିନା କାନ୍ଦୁଥିଲା ହେନେ, ମା ମୁଇଁ ଯିବା, ଭାଉଜ କାନ୍ଦୁଛି, ସେ ଆଣ୍ଟି ଘରେ ନେଇକରି ଶୁଆ ଦେବା, ଏ ରାଟୁ ହେଉଥାଉ ବୋଲ। ଆମେ ସେ ଆମର ଆଣ୍ଟି ଘରେ ଭାଉଜକୁ ନେଇକିନା ସେ ଘରେ ପୁରୁଥିଲେ, ଆର ଆମେ ସେଠି ବସିଥିଲୁ। ସେତେବେଳେ ଲାଇନ୍ ଗଲା, ଆମେ ଦାଦା ଆରୁ ଖୁଡ଼ି ଲାଇନ୍ ଗଲା, ଭାରି ବାହାରି ପାରିଲେ ନାଇଁ ନେ ଅନ୍ଧାରେ। ଆମ ବାପା କୁ ପାଖରେ ଥିଲା ଯେ ତାପରେ କ'ଣ ହେଲା? ସେଠି ମାରିଦେଲା। କାହିଁ ମାରିଲା? କ'ଣ ମାରିଲା ପରେ କ'ଣ ହେଲା? ବେହୋସ ହେଇଗଲା। ତାପରେ? ତାପରେ ଟିକେ ଜୀବନ ଥିଲା, ତା ପାଣି ଏନେ ସି ଘରେ ଆଗ ନେଲୁ। ଆରି କୋଉ ଜାଗାରେ ମାରିଲା? କାନ ପାଟିରେ। ରାତି ଯାକର ଖାଲି ବିଷର ଦେଉଥିଲା, ବେଶୀ ବ୍ଲଡ ବାହାରିଲା। ଶୀତଳେ ମୁଣ୍ଡ ହେଲା, ଆର ସେ ଘରେ ସେ ଉପରେ ଗଢ଼ାଇଥିଲା। ଦାଦା ଖୁଡ଼ି ବାହାରି କଣ ହେଲା? ବେହୋସ ହେଇଗଲା। ଆମେ ଶୁଣିକିନା ଡିଜି ଡିଜି ମାରିଥିଲା, ଆରେ ମାରୁଛ ହେଇକି ଯିବା ବୋଲେ, ଆର ଦୌଡ଼ି ଦୌଡ଼ି ଆସିଲା, ଆର ନଥିଲାନି, ଟିକେ ପରେ ଜୀବନ ଥିଲା ହେନେ। ହେଲା ସେ ଘରେ ନେଲୁ, ଆରେ ନେଇକିନା ପାଣି ଟିକେ ପିଆଇଥିଲୁ, ଆରେ ତୋରାଣି ପାଣି ପିଆଇଲ। ତାପରେ? ତାପରେ ମରିଗଲା। ନବରଙ୍ଗପୁର ଜିଲ୍ଲା କୁସାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।